ଭଦ୍ରକର ଭାଇରାଲ ଅଡିଓକୁ ନେଇ ଚର୍ଚ୍ଚା। ପୋଲିସ ବାବୁଙ୍କ ଅଡିଓ ଭାଇରାଲ। ବାଲି ମାଫିଆଙ୍କ ସହ ଚାଲିଛି କଥାବାର୍ତ୍ତା, ସାହାଯ୍ୟ ମାଗୁଛି ବାଲି ମାଫିଆ। ପୋଲିସ ବାବୁ ବି କହୁଛନ୍ତି ଆମେ ତମ ଏରିଆକୁ ଯାଉନୁ, ନିଲାମ ନେଇ ବି ଡିଲ୍ କଥା ଉଠୁଛି। ଏହି ପୋଲିସ ବାବୁ ଭଦ୍ରକ ଜିଲ୍ଲାର ଗୋଟିଏ ଥାନାର ବୋଲି କୁହାଯାଉଛି। ତେବେ ପ୍ରଥମେ ଶୁଣି ନିଅନ୍ତୁ ପୁରା ଭାଇରାଲ ଅଡିଓ। ସାର ଆମ ଯୋଉ ବାଲି ଧରା ହେଇନଥିଲା ନା, ବାଲି ଗାଡି ଯୋଉ ଟ୍ରାକ୍ଟର ଆମର, ସାର ବହୁତ ସାର ଧଡ଼ପକଡ଼ କଣ ହଉଛି, ଚଲୁନି ବିଲକୁଲ। ଏଇଥିପାଇଁ ମୁଁ ଆପଣଙ୍କୁ ମୁଁ କେମିତି ଜାଣିଲି ନା, ଆମେ ଚଲଉଛ କି ନ ଚଲଉଛ ମୁଁ ସେଠିକି ଯାଉଛି ନା ଧରୁଛି ନା। ମୁଁ କାଲି ସାର ପୁରା କାଳେ ଆସିଥିଲେ ପୁରା, ଆମେ ଆଉ ଯୋଉଦିନ ଖବର ପାଇବେ ଟିକେ ଯିବିନି, ଆଉ ସବୁଦିନ କଣ ଏମିତି ଇଏ ହବ, ପୋଲିସ ଯିବନି ନା ବେଳେ ବେଳେ। ଆଜ୍ଞା। ଆରେ ତମେ ତମର ହେଟା କଣ, ମୁଁ ତମକୁ କହିବି ନା ତମକୁ ଇଏ ବୋଲି ପୁରା, ତମେ ତମକୁ ଦେଖି ସୁବିଧା ଅନୁସାରେ କରିବ ନା। ଆଉ ସବୁଦିନ କରୁଛ, କାଲି ଖାଲି ପୋଲିସ ପଳେଇଲା ବୋଲି ତମେ କହୁଛ ଯେ ପୋଲିସ ପଳେଇଲା, ଆଜ୍ଞା। ଅନ୍ୟ ଦିନ କଣ କରୁଥିଲ ନା ସାର? ସବୁଦିନ ନୁହେଁ, ସବୁଦିନ ଆମେ ସେଇଦିନ ଆମେ କେବେ ଜାଣିବୁ ତମେ ସବୁଦିନ କରୁଛ କି ନା କରୁଛ, ସେଇଦିନ ସେଟା ମତେ କହିବନି ଆଉ ନେକ୍ସଟ ଟାଇମ୍ କେବେ। ସାର ଟିକେ ସାହାଯ୍ୟ କରିବେ କେତେବେଳେ, ମାନେ ମୁଁ କଣ କରିବି ସାହାଯ୍ୟ କହୁନ? ତମେ ତମର ସମସ୍ତେ ଖାଉଛନ୍ତି ସେଠୁ ବାଲି? ଆଜ୍ଞା, ତମେ ସମସ୍ତେ ଖାଉଛ ସେଇ ଏରିଆରେ, ସମସ୍ତେ ବାଲି ଖାଉଛ, ଆମେ ବେଶୀ ସେ ଯାଉନୁ। ଆଉ ଯୋଉଦିନ ଖବର ଅନ୍ତର ମିଳିବ ଆମେ ସେଦିନ ଯିବୁନି ନା? ଖବର ମିଳିବ ଆମେ ଗୋଟେ ଗୋଟେ ଦିନ ଯିବୁନୁ ନା? ଆଜ୍ଞା। ଆଉ ସାର ସେ କଥା ଆପଣଙ୍କୁ କହୁଥିଲେ କିମି ସାର ନିଲାମ ହେଇପାରନ୍ତା କି ସାର, ଭଲ ହୁଅନ୍ତା ଟିକେ? ନିଲାମ ପାଇଁ କଣ ଚେଷ୍ଟା ଚାଲିଛି ବୋଲି ଆମେ ଶୁଣୁଛୁ, ତହସିଲଦାର ସପୋର୍ଟରେ ଚଲେଇଛନ୍ତି, ଆମେ ତ ଚାହୁଁଛୁ ନିଲାମ ହେଇଯାଉ। ନିଲାମ ଫିଲାମ ତାଙ୍କ ହାତରେ ନା, ଆମ ହାତରେ କିଛି ନାହିଁ, ତଥାପି ମୁଁ ଶୁଣୁଛି ହେଇଯିବ ବୋଲି, ହେଇଗଲେ ଭଲ ହୁଅନ୍ତା। ଆଜ୍ଞା ଆଜ୍ଞା, ହଉ ସାର ନମସ୍କାର। ତେବେ କଥାବାର୍ତ୍ତାରୁ ଏଇ ବ୍ୟକ୍ତି ଜଣକ ପୋଲିସ ବାବୁ ବୋଲି ସ୍ପଷ୍ଟ ହେଉନାହିଁ କି? ଏଇ ପୋଲିସ ବାବୁ ଜଣକ କିଏ, ସେ କେଉଁ ଥାନାରୁ, କାହିଁକି ସେ ଅଞ୍ଚଳକୁ ବିଶେଷ ଯାଉନାହାନ୍ତି, ବାଲି ମାଫିଆଙ୍କ ସହିତ ପୋଲିସର ଲିଙ୍କ ରହିଛି କି? ତେବେ ସବୁଠୁ ବଡ କଥା ହେଉଛି ଭଦ୍ରକ ଏସ୍ପି ଅଡିଓର ତଦନ୍ତ ନିର୍ଦ୍ଦେଶ ଦେବେ କି? ଭଦ୍ରକରୁ ଦୀପରଞ୍ଜନ ସାହୁଙ୍କ ରିପୋର୍ଟ, ଆର୍ଗସ ନ୍ୟୁଜ।